ବ୍ରେକ୍ଫାଷ୍ଟ ସ୍ୱାଗତ। ଜୁଲାଇରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀଙ୍କର ବାହାଘର। ତା ପୂର୍ବରୁ ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେଉଛି ପ୍ରି ୱେଡିଂ କାର୍ଯ୍ୟକ୍ରମ। ପ୍ରି ୱେଡିଂ ସେଲିବ୍ରେସନ୍ ପାଇଁ ଗୁଜରାଟ ଜାମନଗରରେ ଜୋରଦାର ପ୍ରସ୍ତୁତି ଚାଲିଛି। ଅମ୍ବାନୀ ପରିବାରର ଏହି କାର୍ଯ୍ୟକ୍ରମ ବେଶ୍ ବଡ଼ ଧରଣର ହେବାକୁ ଯାଉଛି, କାରଣ ଏଥିରେ ଯୋଗଦେବେ ବିଶ୍ୱର କର୍ପୋରେଟ୍ ଜଗତର ବହୁ ନାମୀ ଦାମୀ ବ୍ୟକ୍ତି। କେବଳ କର୍ପୋରେଟ୍ ଜଗତ ନୁହେଁ, ବହୁ ରାଷ୍ଟ୍ରମୁଖ୍ୟ, ପୂର୍ବତନ ରାଷ୍ଟ୍ରମୁଖ୍ୟ, ସେଲିବ୍ରିଟିଙ୍କର ମଧ୍ୟ ସମାଗମ ହେବ ଜାମନଗରରେ। ଭାରତରେ G20 ସମ୍ମିଳନୀ ପରେ ଏହା ହେବ ପ୍ରଥମ କାର୍ଯ୍ୟକ୍ରମ ଯେଉଁଠି ସାରା ଦୁନିଆର ପ୍ରଭାବଶାଳୀ ବ୍ୟକ୍ତି ଏକାଠି ହେବେ। ଏତେ ବଡ଼ ସମାଗମ ବିଶ୍ୱରେ ମୁକେଶ ଅମ୍ବାନୀଙ୍କ ପ୍ରଭାବକୁ ଦର୍ଶାଉଛି। ଏକ ବଡ଼ ଧରଣର କାର୍ଯ୍ୟକ୍ରମ ପାଇଁ ସଜେଇ ହେଉଛି ଗୁଜରାଟର ଜାମନଗର। ଆୟୋଜନ ଚାଲିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ ସେଲିବ୍ରେସନ୍ ପାଇଁ। ମାର୍ଚ୍ଚ 1ରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ପ୍ରି ୱେଡିଂ ସେଲିବ୍ରେସନ୍। ଆସନ୍ତା ଜୁଲାଇରେ ଶିଳ୍ପପତି ବୀରେନ୍ ମର୍ଚାଣ୍ଟଙ୍କ ଝିଅ ରାଧିକା ମର୍ଚାଣ୍ଟଙ୍କ ସହ ଅନନ୍ତ ଅମ୍ବାନୀଙ୍କ ବାହାଘର ହେବ। ତା ପୂର୍ବରୁ ଭବ୍ୟ ପ୍ରି ୱେଡିଂ ସେଲିବ୍ରେସନ୍। ଭବ୍ୟ ଏଇଥିପାଇଁ ଯେ ଏଥିରେ ଯୋଗ ଦେବେ ବିଶ୍ୱର କର୍ପୋରେଟ୍ ଜଗତର ବହୁ ନାମୀଦାମୀ ବ୍ୟକ୍ତି। କେବଳ କର୍ପୋରେଟ୍ ଜଗତ ନୁହେଁ, ବହୁ ରାଷ୍ଟ୍ରମୁଖ୍ୟ, ପୂର୍ବତନ ରାଷ୍ଟ୍ରମୁଖ୍ୟ, ସେଲିବ୍ରିଟିଙ୍କ ସମାଗମ ହେବ ଜାମନଗରରେ। ଅତିଥି ତାଲିକାରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ, ମେଟା ସିଇଓ ମାର୍କ ଜୁକରବର୍ଗ, ଆଲ୍ଫାବେଟ୍ ସିଇଓ ସୁନ୍ଦର ପିଚାଇ, ୱାର୍ଲ୍ଡ ଡିଜ୍ନି ସିଇଓ ବବ୍ ଆଇଗର, ବ୍ଲାକ୍ରକ୍ ଚେୟାରମ୍ୟାନ୍ ଲ୍ୟାରି ଫିଙ୍ଗ୍, ବ୍ଲାକ୍ଷ୍ଟୋନ୍ ପ୍ରତିଷ୍ଠାତା ଷ୍ଟିଫେନ୍ ସ୍ୱାର୍ଜମ୍ୟାନ୍, ମେକ୍ସିକୋର ପ୍ରତିଷ୍ଠିତ ବ୍ୟବସାୟୀ ମ୍ୟାଗ୍ନେଟ୍ କାର୍ଲୋସ୍ କ୍ଲିମ୍, ସାଉଦି ଆରବଙ୍କ ଚେୟାରମ୍ୟାନ୍ ୟାସିର୍ ଅଲ୍ ରୁମିଆନ୍, ମାର୍ଗନ୍ ଷ୍ଟେନ୍ଲି, ଟ୍ରେଡ୍ ପିକ୍ ୱର୍କସାୟର୍ ହାତୱେ ଉପାଧ୍ୟକ୍ଷ ଅଜିତ୍ ଜେନ୍, ଇଭାଙ୍କା ଟ୍ରମ୍ପ୍, ଶାନ୍ତନୁ ନାରାୟଣ, ଭୁଟାନ୍ର ରାଜା ଓରାଣୀ, କତାରର ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ଅବଦୁଲ ରହମାନ ବିନ୍ ଜସିମ୍ ଅଲ୍ ଥାନି ଓ WEF ଅଧ୍ୟକ୍ଷ କ୍ଲାଉସ୍ ସ୍ୱାବ୍ ଏମାନେ ଜାମନଗରରେ 3 ଦିନ ପର୍ଯ୍ୟନ୍ତ ରହିବେ। प्री वेडिंग सेरेमनी जामनगर में होने जा रहा है। इनके फलस्वरूप जामनगर के अंदर नामी गिरामी कलाकार, क्रिकेटर्स एवं विश्व धनाढ्य लोग जामनगर आएंगे। हमारे लिए, जामनगर के रेसिडेंट्स के लिए ये बहुत गर्व की बात है। प्री वेडिंग सेलिब्रेशन में भारतीय शिल्पपति माने मध्य जोग देबे। टाटा ग्रुप रा एन चंद्रशेखरन, कुमार मंगलम बिरला ओ परिवार, गौतम अदानी ओ परिवार, गोदरेज परिवार, नंदन नीलकानी, संजीव गोयंका, ऋषित प्रेम जी, ଉଦୟ କୋଟାକ, ଆଦର ପୁନୱାଲା, ସୁନୀଲ ମିତ୍ତଲ, ପବନ ମୁଞ୍ଜାଲ, ରୋଶନୀ ନାଦର, ନିଖିଲ କମାତ, ରୋନି ସ୍କ୍ରୁୱାଲା ଓ ଦିଲୀପ ସାଙ୍ଗବିଙ୍କ ସମେତ ଭାରତୀୟ କର୍ପୋରେଟ୍ ହସ୍ତୀମାନେ ଉପସ୍ଥିତ ରହିବେ। ଏହାଛଡ଼ା ବହୁ କ୍ରିକେଟର ଏବଂ ବଲିଉଡ୍ ଜଗତର ବହୁ ଖ୍ୟାତନାମା କଳାକାର ଏବଂ ଯୋଡ଼ି ଯୋଗଦେବେ। ବଡ଼ି ବଡ଼ି ହସ୍ତି ଆଏଗି, ଉଦ୍ୟୋଗପତି ହେ, କ୍ରିକେଟର ହେ, ଫିଲ୍ମ ଷ୍ଟାର ହେ, ଉସକୋ ଦେଖନେ କେ ଲିଏ ପୁରେ ଜାମନଗର ବାସୀ ଓ 3 दिन के लिए उसकी राह देख के बैठे। और बड़ी बात यह है कि जामनगर के अंदर इतना बड़ा प्रसंग आज पहली बार होने वाला है, वो हमारे लिए गर्व की बात है। प्री वेडिंग सेलिब्रेशन डे अतिथि माने भारत समृद्ध संस्कृति ऐतिहर झलक पाइबे। अतिथि को गुजरात रा कच्छ एवं लालपुर रो महिला कारीगर द्वारा निर्मित पारंपरिक स्कार्फ भेट दिया जिबो। उत्सव रे प्रति राति रे गोटे लेखाए थीम रहिबो। ମାର୍ଚ୍ଚ 1 ତାରିଖରୁ ଅତିଥିମାନେ ଜାମନଗର ବିମାନ ବନ୍ଦରରେ ପହଞ୍ଚିବେ। ଜାମନଗର ଯେଉଁଠି ଦୈନିକ 1-2 ଫ୍ଲାଇଟ୍ ଲ୍ୟାଣ୍ଡ କରିଥାଏ, ଏବେ ମାର୍ଚ୍ଚ 1 ତାରିଖରେ ପ୍ରାୟ 50 ବିମାନ ଲ୍ୟାଣ୍ଡ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।